ହାଏ ଗାଇସ୍, ଜୟ ଜଗନ୍ନାଥ। ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସାଇରାମ ଅଫିସିଆଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କୁ ଆମେ ଦେଖିବା ପାଇଁ ଚାହୁଁଛୁ ଆମ ଗାଁରେ କେମିତି ମକର ମେଳା ହେଉଛି, ତା ବିଷୟରେ କିଛି ଦେଖିବା ପାଇଁ ଆପଣଙ୍କୁ ଚାହୁଁଛୁ। ତ ଆସନ୍ତୁ ବୁଲିଯିବା ଆମ ଗାଁ ମକର ମେଳା। ନମସ୍କାର। ପ୍ରଥମେ ମୋର ଦୋକାନ ସାଇ ଫାଷ୍ଟଫୁଡ଼ ସେଣ୍ଟର। ଆମ ଗାଁର ମକର ମେଳାର ଯାତ୍ରା ହେବ କାଲି। ତ ପ୍ରଥମେ ମୋ ଦୋକାନ ସାଇ ଫାଷ୍ଟଫୁଡ଼ ରହିଲା। ତାପରେ ଇଏ ହେଉଛି ଆମ ଗାଁର ଯେଉଁଠି ମନ୍ଦିର ପାଖକୁ ଯିବା ପାଇଁ ରାସ୍ତା। ଆଉ ଆସନ୍ତୁ ସମସ୍ତେ, ମୁଁ ବୁଲେଇ ନେବି ଆମ ଗାଁ ମନ୍ଦିର, କପିଳ ବାବା, କପିଳ ମୁନି ମନ୍ଦିର। ଚାଲନ୍ତୁ ଯିବା ଆଉ ଠାକୁରଙ୍କୁ ଜୁହାର ହେବା ଆଉ ଆଉ ଠାକୁରଙ୍କୁ ଆଶୀର୍ବାଦ ପାଇ ଆସିବା। ଆସନ୍ତୁ। ଆମେମାନେ ଆସିକି ପହଞ୍ଚିଗଲୁ ଆମର ମୁନିପଦା। ଏଠାରେ ମକର 7 ଦିନ ହୁଏ। ବାବା କପିଳ ମୁନି ମନ୍ଦିର ସାମ୍ନାରେ ଆମର ପଦା। ପଦାର ନାଁ ହେଉଛି ମୁନିପଦା। ଆସନ୍ତୁ ବୁଲିଯିବା ଆମ ଗାଁ ମକର ମେଳା। ନନାଙ୍କୁ ଭିତରେ ଅଛନ୍ତି, ଭଜନ କୀର୍ତ୍ତନ ଚାଲିବ। ସନ୍ଧ୍ୟାବେଳେ ଭଜନ କୀର୍ତ୍ତନ ହେବ। ସମସ୍ତେ ଆସିଗଲେ। ମୁଁ ବି ମନ୍ଦିର ଭିତରକୁ ଯାଉଛି ଆଉ ମୋର ବାବା କପିଳ ମୁନିଙ୍କୁ ମୁଁ ଜୁହାର ହେବି, ତାଙ୍କ ପାଖରୁ ଆଶୀର୍ବାଦ ନେବି ଆଉ ମାଗିବି ଯେମିତି ଆର ବର୍ଷ ଯାଏଁ ଆମ ଗାଁକୁ କିଛି ସଙ୍କଟ ନ ଆସୁ। ବାବା ସବୁବେଳେ ସଙ୍କଟ ମୋଚନ ସାଜି ମୋ ଗାଁକୁ ରକ୍ଷା କରନ୍ତୁ। ବାବାଙ୍କ ପାଖରେ ଏତିକି ଗୁହାରି କରିବି। ଦେଖୁଛି ନନା କୁଆଡ଼େ ଗଲେ। ମୋତେ ଲାଗୁଛି ନନା ପୂଜା କରିକି, ପୂଜା କରିବା ପାଇଁ ବାହାରକୁ ପାଣି ଆଣିବା ପାଇଁ ଯାଇଛନ୍ତି। ତ ବାବାଙ୍କ ପାଖରେ କିଛି ସମୟ ମୁଁ ପ୍ରାର୍ଥନା କରିବି ଆଉ ବାବା, ମୋତେ ଖୁସିରେ ରଖ, ଆମ ଗାଁ ସାରା ସବୁ ଲୋକଙ୍କୁ ଖୁସିରେ ରଖ ଆଉ ସମସ୍ତଙ୍କ ଦେହ ଭଲ ରହୁ, ବର୍ଷଟା ଭଲରେ କଟୁ। ନନାଙ୍କ ପାଖରୁ ଆଶୀର୍ବାଦ ପାଇ ମୁଁ ବାହାରକୁ ବାହାରିଲି। କିଛି କହିବି, କପିଳ ମୁନି ବାବାଙ୍କ ବିଷୟରେ କିଛି କହିବି। ଯେତେବେଳେ ଆମେ ଛୋଟ ଥିଲୁ, ବାବା ଆମର ସାଇଡ଼ରେ ପୋଖରୀ ଅଛି, ପୋଖରୀରୁ ବାହାରିଥିଲେ। ସେଇ ଦିନଠୁ ଆଜି ପର୍ଯ୍ୟନ୍ତ, ହଁ, ଆପାତତଃ 50-60 ବର୍ଷ ହେଇଯିବ, ଆମେ ବାବାଙ୍କ କତିରୁ ଶୁଣିଛୁ ଆଉ ଆମେ ଛୋଟବେଳୁ ଦେଖିଛୁ। ବାବା ଆମର ବହୁତ ପ୍ରତ୍ୟକ୍ଷ। କପିଳ ମୁନି ମକରରେ 7 ଦିନ ମେଳା ହୁଏ। ବହୁତ ଆଡ଼ୁ ଲୋକ ଆସନ୍ତି ଆଉ ଠାକୁରେ ସବୁବେଳେ ଆମକୁ ଖୁସିରେ